ଏଇ ବର୍ଷା ପାଗରେ ଚାଲନ୍ତୁ ଗୋଟେ ଗରମା ଗରମ ରାଗୁଆ ରାଗୁଆ ଛତୁ ଭଜାଟେ ବନେଇବା। ସେଥିପାଇଁ ମୁଁ ଏଠି ଟିକେ ହଳଦୀ ପକେଇକି ଛତୁକୁ ଧୋଇ ନେଲି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ ଜଣା ପଡୁଥିବ କେତେ ଜୋରରେ ବର୍ଷା ହେଉଛି। ତାପରେ ଗୋଟେ କଡ଼େଇକୁ ଗରମ କରିକି କିଛି ସୋରିଷ ତେଲ ପକେଇ ନେଲି। ତେଲ ଗରମ ହେଇସାରିଲା ପରେ କିଛି ସୋରିଷ ଫୁଟେଇ ନେଲି। ତାପରେ ଏଠି ତିନୋଟି ଶୁଖିଲା ଲଙ୍କା ଫୁଟେଇ ନେଲି। ତାପରେ 12ରୁ 13 କୋଲା ରସୁଣକୁ ପକେଇ ନେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଲି, ତାକୁ ପକେଇ ନେଲି। ଏବେ ଆମେ କ'ଣ କରିବା? ଛତୁ ସବୁକୁ ପକେଇ ନେବା। ତାପରେ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ପକେଇ ନେବା। ଛତୁକୁ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 5ରୁ 6 ମିନିଟ୍ ପାଇଁ ଘୋଡ଼େଇ ନେବା। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଆମର ଛତୁ ଏବେ ହେଇ ହେଇ ଆସିଲାଣି। ଏବେ ଆମେ ଶୁଖିଲା ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା ପକେଇକି ଟିକେ ମିକ୍ସ କରିନେବା। 3 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ହେଇଗଲା ଆମର ପୁରା ଟେଷ୍ଟି ଟେଷ୍ଟି ରାଗୁଆ ରାଗୁଆ ଛତୁ ଭଜା।